मरीगला मणिष पणिया सुवर्णपुर शब को मिललानी चारि कांध कुष्ठमुक्त पर 20 वर्षर निसंग जीवन बिताऊ ध्रुव साहू आहरी विलंब हेबो पानपोस द्वितीय ब्राह्मणी सेतु माटी परीक्षा पई जायथिबा ठिका संस्था को दंडिया पाली रे विरोध अधारु काम छाड़ी फेरिले कर्मचारी नाही भित्तिभूमि आसुनाहती पर्यटक दृष्टि आढ़ुआलरे नवरंगपुर चंदनधारा जलप्रपात प्रशासन को दायी कले लोके पर्यटन स्थल मान्यता दावी फेब्रुआरी 23 रु मैट्रिक परीक्षा एका संगरे राज्य ओपन स्कूल और संस्कृत मध्यमा परीक्षा करने को बोर्ड घोषणा 2900 परीक्षा केन्द्र में होगा परीक्षा एवं धानरु बाहर रूपा रायगड़े वैज्ञानिक देवल को विरल साधना संग्रह कर 1000 अधिक किसम विहन देखा ईटीवी विशेष रिपोर्ट नमस्कार आपण देखुछंती जिला रिपोर्ट मृत्यु नुहे भयंकर बरं जीवन देला असह्य आघात मृत्युर कई मुहूर्त पूर्वरु जीवन देला लक्ष्य मृत्युर कष्ट केते अमानवीय होइपारे मणिष केते हृदयहीन होइपारंती बंधु परिजन एमिति विचलित करिदेबा भली घटना सामनाकु आसिछि सुवर्णपुर जिला डाहाणीपालीरे मृत्यु परे भी मिलिलानी चारिकांध आसिलेनी परिवार वर्ग आत्मीय स्वजन शेषे पंचायत तरफ आर्थिक साहय मिले कि लोकों हाथ में एमती मशाणी को गले 60 वर्षर ध्रुव साहू मानविकता को लज्जित करदे भृश्य सुवर्णपुर जिला डाहाणीपाली गाँव समाज दलित लोक से जहाँ कले भी किसी नुहे तेनालीर जातिपति पलब कि अछुआ तेणु आम ये गोटे सामाजिक व्यवस्था रोचु जो थे कि जड़े चिकित्सा अभाव मृत्यु है गोटे डाक्तर अवहेला मेडिकल अफिसर अवहेला बीरमहासपुर मेडिकल अफिसर जब चिकित्सा पाई व्यवस्था कर बंची पार कुष्ठ रोग से आक्रांत होते ध्रुव औषध खाई 20 वर्ष तलु भल भी हो जाते कि सामाजिक अंधविश्वास जो बीतवाकूला निसंग जीवन किस ते असुस्थ हो पड़े चलाबुला कि कथा कही पारु नथिले गाँ बाहर ए परित्यक्त घरे पड़ी रही ध्रुव एसबू कथा जानी चारि भाई और परिवार वर्ग कही देखा आसिलेनी प्रशासन हो कि हॉस्पिटल कौन डाक्टर हो तार टिके भी तार तदारक कले ना कि तार प्रति कौन सहयोग कले ना जार फल तार आज मृत्यु हो जाए अंधविश्वास शिकार मनुष्य केते अमानवीय व्यवहार करिपारे तार प्रमाण हेउछि दृश्य व्यापक सचेतनता सत्वे भी समाज दृष्टिकोण न बदलिबा दुर्भाग्यजनक सुवर्णपुर तीर्थवासी पंडा ईटीवी न्यूज फेब्रुआरी 23 रु आरंभ हेबो मैट्रिक परीक्षा फेब्रुआरी 23 रु मार्च 8 तारीख पर्यंत परीक्षा चलिबो फेब्रुआरी 23 रे ओडिया 26 रे इंग्राजी 28 रे संस्कृत हिंदी मार्च 3 रे गणित 6 रे विज्ञान एवं 8 रे सामाजिक विज्ञान परीक्षा हेबो मैट्रिक सह एका संगे तीनोटी परीक्षा करा जिवो राज्य ओपन स्कूल और संस्कृत मध्यमा परीक्षा भी एका संगरे हेबो ओपन स्कूल रे प्रति विषय रे पास मार्क 30 रहिछि किंतु मोट पास मार्क 33% रहिबा दरकार प्राय 2900 परीक्षा केन्द्र रे परीक्षा हेबो परीक्षा रा डेट होउछि हाई स्कूल सर्टिफिकेट एग्जामिनेशन होउछि 23 फेब्रुवारी रु 8-3 मध्य हेबो एवं एसओएससी एग्जामिनेशन टी हेबो 23-2 रु आरंभ होई 8-3 रे सरिबो एवं मध्यमा एग्जामिनेशन 23-2 रु आरंभ होई 7-3 रे परीक्षा केन्द्र आम प्राय 29 परीक्षा केन्द्र हुए किंतु जेहेतु एसओएससी परीक्षा एका समय रोच आउ 100 केन्द्र आम अधिक हाँ आम आशा रखी 100 सेपरेट केन्द्र माने जो गुड़िक हाईस्कल सर्टिफिकेट केन्द्र हम सेगुड़िक स्टेट ओपन स्कूल सर्टिफिकेट केन्द्र हेबो नहीं
ଫର ଇଣ୍ଡିଭିଜୁଆଲ ସବଜେକ୍ଟର ପାସ୍ ମାର୍କ ଥିଲା 33%, କିନ୍ତୁ ଏହି ବର୍ଷଠାରୁ ଇଣ୍ଡିଭିଜୁଆଲ ସବଜେକ୍ଟର ପାସ୍ ପରସେଣ୍ଟେଜ୍ ହେବ 30% ଏବଂ ଆଗ୍ରେଗେଟ୍ ରହିବ 33%। ଆଉ ଗୋଟିଏ ନୂଆ କଥା ହେଲା, ସମସ୍ତଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଯେ ନବମ ଶ୍ରେଣୀର ଯେଉଁ ଭୋକେସନାଲ ପରୀକ୍ଷା ହୁଏ ତାହା ମଧ୍ୟ ଏହି ପିରିୟଡ୍ ମଧ୍ୟରେ ହେବ। ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ନିର୍ମାଣ କାମକୁ ବିରୋଧ କରାଯାଇଛି। ବ୍ରିଜ୍ ନିର୍ମାଣ ପୂର୍ବରୁ ମାଟି ପରୀକ୍ଷା ପାଇଁ ଆଜି ଠିକା ସଂସ୍ଥା ଦଣ୍ଡିଆପାଲି ଗାଁକୁ ଯାଇଥିବା ବେଳେ ତାଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। ବିରୋଧ ଯୋଗୁଁ ସଂସ୍ଥାର କର୍ମଚାରୀଙ୍କୁ ଫେରି ଆସିବାକୁ ପଡ଼ିଛି। ହାଇଦ୍ରାବାଦର ଜିକେସି ଠିକା ସଂସ୍ଥାକୁ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ଏବଂ ବାଲୁଘାଟରୁ ବୀରମିତ୍ରପୁର ଜାତୀୟ ରାଜପଥ ନିର୍ମାଣ କରିବା ପାଇଁ ଠିକା ଦିଆଯାଇଛି। ଜୁଲାଇ ମାସ 21 ତାରିଖରୁ ବ୍ରିଜ୍ ପାଇଁ ଭିତ୍ତି ସ୍ଥାପନ କରାଯାଇସାରିଛି। ବ୍ରିଜ୍ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବାରୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କାମ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଆଜିର ବିରୋଧ ପରେ କାମ ଆହୁରି ଡେରି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସେଠାରେ ଟେଷ୍ଟିଂ ପାଇଁ କରିଥାନ୍ତୁ, କିନ୍ତୁ ବର୍ତ୍ତମାନ ଏଠି ଆସି ପହଞ୍ଚି ଦେଖିଲୁ ଯେ ପରିସ୍ଥିତି ଯେ ସରକାରଙ୍କ ଦ୍ୱାରା ଲ୍ୟାଣ୍ଡ ଆକ୍ୱିଜିସନ ହୋଇନି, ସରକାରଙ୍କ ଦ୍ୱାରା ହୋଇନି, ଯଦ୍ୱାରା କି ଗ୍ରାମବାସୀମାନେ କହୁଛନ୍ତି ଯେ ଲ୍ୟାଣ୍ଡ ଆକ୍ୱିଜିସନ ହୋଇନି, ଯେପର୍ଯ୍ୟନ୍ତ ଆପଣ ଆ ଭିତରେ ଆସନ୍ତୁ ନାହିଁ। ଆମର ହାଇକୋର୍ଟରେ କେସ୍ କରିଛୁ, ସେ କେସ୍ର ଫଇସଲା ପରେ ଯାହା ହେବ। ଆମ ଦାବି ହେଉଛି ଯେ ଯେଉଁ ରାସ୍ତା ଅଛି ନା ଚାଲୁଛି, ସେଇ ବାଇପାସ୍ ଛାଡ଼ିକରି ସେଇ ରାସ୍ତା କରିକି ଗଲେ ଆମର କିଛି ଅସୁବିଧା ନାହିଁ। ଆମର ତ ଅସୁବିଧା, ଆମ ଜମି ବାଡ଼ି ଯାଉଛି, ତାହେଲେ ଆମେ ବିରୋଧ କରିବୁ। ଆମ ବ୍ରିଜ୍ ଦରକାର, କିନ୍ତୁ ଆମ ଏଇ ବାଇପାସ୍ରେ ଦରକାର ନାହିଁ। ଆମ ଯେଉଁ ରାସ୍ତା ଅଛି ସେଇ ରାସ୍ତାରେ ଗଲେ ଆମେ ବିରୋଧ କରିବୁ ନାହିଁ। ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ କଟକରେ ବିଜେଡି ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିଛି ଦଳ। ଏନେଇ କଟକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗ୍ୟାସ୍ ଦର ନ କମିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ମହିଳା ମୋର୍ଚ୍ଚା ଚେତାବନୀ ଦେଇଛି। ଯେଉଁଠି 400 ଟଙ୍କା ଥିଲା ଅବିକା 600 ଟଙ୍କା ଉପରକୁ ବୃଦ୍ଧି କଲେଣି ଗ୍ୟାସ୍। କେମିତି ଖଟିକିଆ ମଜୁରିଆ ମାନେ ଗ୍ୟାସ୍ କିଣିକି ରନ୍ଧନ କରିପାରିବେ? ଖାଲି ଗ୍ୟାସ୍ ଯୋଗେଇ ଦେଲେ ଗ୍ୟାସ୍ କହୁଛନ୍ତି, ମାନେ ଗ୍ୟାସ୍ ପାଇପ୍ ଲାଇନ୍ ଘରୁ ଘରୁ ଦେଇଦେବେ। ଗ୍ୟାସ୍ କିଣିବାର ତ ଦାମ ବୃଦ୍ଧି କରାଯାଉଛି, ଆଉ ଗ୍ୟାସ୍ ଯୋଗେଇ ଦେବେ କେମିତି? ଭୁବନେଶ୍ୱର ଗଣ୍ଡମୁଣ୍ଡା ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିୟମ ପରିସରରେ ଉତ୍ତେଜନା। ବସ୍ତି ଉଚ୍ଛେଦ ପ୍ରତିବାଦରେ ରାସ୍ତା ଅବରୋଧ କରିଲେ ଭକ୍ତ ମଧୁନଗର ତାରିଣୀ ବସ୍ତି ବାସିନ୍ଦା। ଆର୍ଟ ଆଣ୍ଡ କ୍ରାଫ୍ଟ ମ୍ୟୁଜିୟମ ପରିସରରେ ଦୀର୍ଘଦିନ ଧରି ଭକ୍ତ ମଧୁନଗର ତାରିଣୀ ବସ୍ତିର 19 ଘରକୁ ଉଚ୍ଛେଦ କରିଛି ବିଡିଏର ଏନ୍ଫୋର୍ସମେଣ୍ଟ ଟିମ୍। ପୋଲିସ ବିକ୍ଷୋଭକାରୀଙ୍କୁ ଗିରଫ କରିବା ସହ ଜବରଦଖଲ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। ବସ୍ତି ଉଚ୍ଛେଦ ପାଇଁ 3 ବିଫଳ ହେବା ପରେ ଆଜି ବସ୍ତି ଉଚ୍ଛେଦ କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଏନ୍ଫୋର୍ସମେଣ୍ଟ ଟିମ୍ ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲା ଦୁର୍ଗମ କେରଣ୍ଡିଗୁଡ଼ା ଗାଁରେ ରହୁଥିବା ଦେଶର ଜଣେ ଜଣାଶୁଣା କୃଷି ବୈଜ୍ଞାନିକ ଗବେଷଣା କରି ଧାନରେ ରୂପା ଅଂଶ ଥିବା ଜାଣିବାକୁ ପାଇଛନ୍ତି। ଏହାସହ ଗୋଟିଏ ଧାନରୁ 3 ଏବଂ 2 ଚାଉଳ ଅମଳ ହେବ ସେ ନେଇ ବି ଆବିଷ୍କାର କରିଛନ୍ତି। ଏବେ ବି ପାରମ୍ପରିକ ଶୈଳୀର ଚାଷ ପଦ୍ଧତିକୁ ଅବଲମ୍ବନ କରୁଛନ୍ତି ଏହି ବୈଜ୍ଞାନିକ। ଧାନରୁ ବାହାରୁଛି ରୂପା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହି ବିରଳ ଆବିଷ୍କାର କରିଛନ୍ତି ଦେଶର ବିଖ୍ୟାତ କୃଷି ବୈଜ୍ଞାନିକ ଡକ୍ଟର ଦେବୋଲ ଦେବ। 7 ହେଲାଣି କୋଲକାତାର ଦେବୋଲ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଦୁର୍ଗମ କେରେଣ୍ଡିଗୁଡ଼ା ଗାଁରେ ରହି ଧାନ ଉପରେ ଗବେଷଣା କରୁଛନ୍ତି। ଆଉ ଗବେଷଣା କରି ଗୋଟିଏ କିସମର ଧାନରେ ରୂପା ଅଂଶ ଥିବା ଜାଣିବାକୁ ପାଇଛନ୍ତି। ଏହାସହ ଗୋଟିଏ ଧାନରୁ 3 ଏବଂ 2 ଚାଉଳ ବାହାର କରିଛନ୍ତି ସେ। 2 ଆଗରୁ ଆମେ ଆବିଷ୍କାର କରିଥିଲେ ଯେ ଗୋଟେ ଭେରାଇଟି ଅଛି, ସେଠାରେ ଚାଉଳରେ ରୂପା ସିଲଭର ମିଳିଛି। ସେଟା ପୃଥିବୀରେ ଏମିତି ଧାନ ମାତ୍ର ଗୋଟେ ଅଛି, ଏବେ ପର୍ଯ୍ୟନ୍ତ ଜାଣା ଅଛି। ଗୋଟେ ଧାନ ଅଛି ଯେଟା ପ୍ରତିଟା ଧାନରେ 3 କୋଟି ଚାଉଳ, ଆଉ ଗୋଟେ ଭେରାଇଟି ଅଛି ପ୍ରତି ଧାନରେ 2 କୋଟି ଚାଉଳ। ଦେବଲଙ୍କ କହିବା କଥା, ସବୁଜ ବିପ୍ଳବ ପରେ ଦେଶରୁ ଅନେକ କିସମର ଧାନ ଲୋପ ପାଇଗଲାଣି, ତେଣୁ ଏବେ ସେ ପାରମ୍ପରିକ ଶୈଳୀରେ ଜୈବିକ ସାର ବ୍ୟବହାର କରି ଧାନ ଅମଳ ଉପରେ ଗୁରୁତ୍ୱ ଦେଉଛନ୍ତି, କାରଣ ଏହାଦ୍ୱାରା ହିଁ ଚାଉଳର ମୂଳ ଗୁଣବତ୍ତା ରହିବ। ସେପରି ଲୁଣାପାଣି ଓ ବିନା ପାଣିରେ ଯେମିତି ଚାଷ ହୋଇପାରିବ ସେ ନେଇ ଏକ କିସମ ବି ବାହାର କରିଛନ୍ତି ସେ। ଆମ ପାଖରେ 1370 ଜାତିର ଧାନ ଆମ ପାଖରେ ଅଛି, ସେଟା ପ୍ରତି ବଛର ଚାଷ କରିଛି। ଏମିତି ଆମ ପାଖରେ ଏମିତି ଧାନ ଅଛି, 8 ପ୍ରକାର ଧାନ ଅଛି
ଯେଠାରେ ଗୋଟେ ବୁନ୍ଦା ବି କୋନ ସେଚ ପାଣି ଲାଗିବ ନାହିଁ। ଗତ 22 ବର୍ଷ ଧରି ବିଭିନ୍ନ କିସମର ଧାନକୁ ସଂରକ୍ଷଣ କରି ଗବେଷଣା ଚଳାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ 1340 ରକମର ଧାନକୁ ସଂରକ୍ଷଣ କରିବାରେ ସକ୍ଷମ ହୋଇଛନ୍ତି। ତାଙ୍କ ଦ୍ୱାରା ପ୍ରରୋଚିତ ହଜାର ହଜାର ଚାଷୀ ପାରମ୍ପରିକ ପଦ୍ଧତିକୁ ଆପଣେଇଛନ୍ତି। ଦେଶ ବିଦେଶରୁ ଅନେକ ଗବେଷକ ତାଙ୍କ ନିକଟକୁ ଆସି ପରାମର୍ଶ ନେଉଛନ୍ତି। ମୁଁ ଡକ୍ଟର ଦେବଲ ଦେବଙ୍କ ପାଖରେ ମୁଁ ଆଜିକୁ ପ୍ରାୟ 7 ବର୍ଷ ହେଲା କାମ କରିକି ଆସିଛି ଏବଂ ବର୍ତ୍ତମାନ ବି କରୁଛି। ତ କାମ ହେଲା ମୋର ସଂରକ୍ଷଣ କାମ ବା ଧାନର କିଛି କ୍ୟାରେକ୍ଟର ଦେଖିବା। Here I've been visiting to learn about agroecology from Deborah, who's been conserving all these rice varieties and other plants. We learned everything about the theory, how to calculate all the different indicators that are required to keep the biodiversity in the field and in the gardens. ଖାଲି ଧାନ ନୁହେଁ, ବିରଳ ବୃକ୍ଷରାଜି ଉପରେ ବି ଗବେଷଣା କରୁଛନ୍ତି ଦେବଲ। ଚାଷୀଙ୍କ ସହ ମିଶି ନିଜେ ବି ବିଲରେ ଚାଷ କରୁଛନ୍ତି। ଗବେଷଣା କରି ଅନେକ ବହି ମଧ୍ୟ ଲେଖିଥିବା ଏହି ବିଖ୍ୟାତ କୃଷି ବୈଜ୍ଞାନିକ ଜଣକ ପ୍ରାଚୀନ କିସମର ଧାନ ବିହନକୁ ଚାଷୀମାନଙ୍କୁ ମାଗଣାରେ ଯୋଗାଇ ଦେଉଛନ୍ତି। ରାୟଗଡ଼ାରୁ ନିରଞ୍ଜନ ପାଳ, ଇଟିଭି ନ୍ୟୁଜ୍। ରାଜ୍ୟ ସରକାର ପର୍ଯ୍ୟଟନର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବଣମଲ୍ଲୀର ସୁଗନ୍ଧ ବଣରେ ସୀମିତ ରହିଗଲା ଭଳି ଲୁକାୟିତ ହୋଇ ରହିଯାଇଛି ନବରଙ୍ଗପୁର ଜିଲ୍ଲାର ଚନ୍ଦନଧାରା ଜଳପ୍ରପାତ। ପ୍ରଶାସନିକ ଅବହେଳା ଯୋଗୁଁ ଜଳପ୍ରପାତର ଆନୁଷଙ୍ଗିକ ବିକାଶ ହୋଇପାରୁନି। ସେପଟେ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି। ନବରଙ୍ଗପୁର ଜିଲ୍ଲାର ଜଙ୍ଗଲ ପାହାଡ଼ ଘେରା ଚନ୍ଦନଧାରା ଜଳପ୍ରପାତ ଝରି ଗାଁରୁ 30 କିଲୋମିଟର ଦୂର ପ୍ରାକୃତିକ ପରିବେଶ ଘେରା ଚନ୍ଦନଧାରା ଜଳପ୍ରପାତକୁ ବର୍ଷ ସାରା ପର୍ଯ୍ୟଟକଙ୍କ ଭିଡ଼ ଲାଗିଥାଏ। ହେଲେ ସରକାରୀ ଅବହେଳା ଯୋଗୁଁ ନା ଏହାର ପାରିପାର୍ଶ୍ୱିକ ବିକାଶ ହୋଇପାରୁଛି, ନା ମିଳିଛି ପର୍ଯ୍ୟଟନସ୍ଥଳୀର ମାନ୍ୟତା। ଗତ 2003 ମସିହାରେ ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ପାଢ଼ୀଙ୍କ ଉଦ୍ୟମରେ ଏହି ଜଳପ୍ରପାତର କିଛି ବିକାଶ କରାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହୋଇଗଲାଣି। ପର୍ଯ୍ୟଟନ ବିଭାଗ ଜଳପ୍ରପାତର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ଦେବାକୁ ଦାବି ଜୋର ଧରିଛି। ସ୍ଥାନୀୟ ବାସିନ୍ଦା ହିସାବରେ ଦାବି କରିବୁ ଯେ ନିଶ୍ଚିତ ଭାବେ ଗୋଟେ ଚନ୍ଦନଧାରା ଏଭଳି ଗୋଟେ ଜାଗା ଅଛି, ଏଠି ଗୋଟେ ଲୁକାୟିତ ହିସାବରେ ଅଛି, ତାକୁ ଆମେ ନିଶ୍ଚିତ ଭାବେ ଦାବି କରିବୁ ସରକାରଙ୍କ ପାଖରେ ଯେ ଅତି ଶୀଘ୍ର କେମିତି ଆକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ। ଏକ ରାସ୍ତାଘାଟ ଦୁଇରେ ସେଠି ମାନେ କୌଣସି ରହିବା କରିବାର ମଧ୍ୟ ବନ୍ଦୋବସ୍ତ ନାହିଁ, ତେଣୁକରି ପ୍ରଶାସନ ପ୍ରତି ଟିକେ ଦୃଷ୍ଟି ଦେଇକରି ଏଇଟା ଚନ୍ଦନଧାରାକୁ ଟିକେ ଦୃଷ୍ଟି ଆକର୍ଷଣ କରିଥିଲେ ଭଲ ହୋଇଥାନ୍ତା। ଚନ୍ଦନଧାରା ଜଳପ୍ରପାତର ଉନ୍ନତି ପାଇଁ ଉଦ୍ୟମ ଆରମ୍ଭ କରାଯାଇଥିବା କହିଛନ୍ତି ନବରଙ୍ଗପୁର ସାଂସଦ ବଳଭଦ୍ର ମାଝି। ସ୍ଥାନୀୟ ବିଧାୟକ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝିଙ୍କ କହିବା କଥା, ଚନ୍ଦନଧାରା ଜଳପ୍ରପାତର ରାସ୍ତାର ଉନ୍ନତିକରଣ ସହ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଁ ଆଲୋଚନା କରାଯାଇଛି। ପଏଣ୍ଟ ଏମିତି ଗୁଡ଼ାଏ ପଏଣ୍ଟ ଅଛି ଯେଉଁଟା ଆମେ ଆଇଡେଣ୍ଟିଫାଇ କରିଛୁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ଦାବିପତ୍ର ଦେଇଛୁ, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଦେଇଛୁ, ଏଇଗୁଡ଼ାକ ଯେମିତି ବିକାଶ ହେଲେ ଏଇଠି ପର୍ଯ୍ୟଟନ ବହୁତ ସମ୍ଭାବନା ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ବିକଶିତ ହେଇକି ବହୁତ ବଢ଼ିଆ ପର୍ଯ୍ୟଟନ ସ୍ଥଳରେ ପରିବର୍ତ୍ତନ। ସାର୍, ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଛୁ ଏବଂ ଖୁବ୍ ଶୀଘ୍ର ସେ ପ୍ରୋଜେକ୍ଟ ପାଇଁ ମଧ୍ୟ କିଛି ଅର୍ଥ ମଧ୍ୟ ସେ ବ୍ୟବହାର କରିବେ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ମୁଖ୍ୟ ସମସ୍ୟା ଯେଉଁ ରାସ୍ତା କଥା, ଯେଉଁ ତାରାବେଡ଼ା ଛକଠୁ ଚନ୍ଦନଧାରା ପର୍ଯ୍ୟନ୍ତ ରାସ୍ତା ଅବ୍ୟବସ୍ଥା ଥିଲା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତାକୁ ସାମିଲ କରାଯାଇଛି। ଚନ୍ଦନଧାରା ଜଳପ୍ରପାତର ପ୍ରଚାର ପ୍ରସାର ସହ ପର୍ଯ୍ୟଟନୀ ସ୍ଥଳର ମାନ୍ୟତା ମିଳିପାରିଲେ ଏହା ବହୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିପାରନ୍ତା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ଇଟିଭି ନ୍ୟୁଜ୍। ଏପଟେ ହୋମ୍ଷ୍ଟେ ପାଇଁ ଆସିବ ନୂଆ ଗାଇଡ୍ଲାଇନ୍। ହୋମ୍ଷ୍ଟେ ସୁବିଧା ଉପଲବ୍ଧ ଥିବା ଘରଗୁଡ଼ିକୁ ପଞ୍ଜୀକରଣ କରିବାକୁ ଅଣ୍ଟା ଭିଡ଼ିଛି ପର୍ଯ୍ୟଟନ ବିଭାଗ। ଏନେଇ ଆସନ୍ତା 15 ତାରିଖରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ପର୍ଯ୍ୟଟକଙ୍କ ସୁରକ୍ଷା ସହ ବେଆଇନ କାର୍ଯ୍ୟକଳାପ ରୋକିବା ପାଇଁ ଏଭଳି ଉଦ୍ୟମ କରିଛି ପର୍ଯ୍ୟଟନ ବିଭାଗ। ହୋଟେଲ ନୁହେଁ, ଏଣିକି ଘରୋଇ ପରିବେଶରେ ରହିବେ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ପରଷା ଯିବ ପାରମ୍ପରିକ ଖାଦ୍ୟ। ହୋମ୍ଷ୍ଟେର ପ୍ରଚାର ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରିଛି ରାଜ୍ୟ ପର୍ଯ୍ୟଟନ ବିଭାଗ। ଏନେଇ ଆସିବ ସ୍ୱତନ୍ତ୍ର ଗାଇଡ୍ଲାଇନ୍। ନଭେମ୍ବର 15ରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ଓଟିଡିସି ରହିବ ଏହାର ନୋଡାଲ ଏଜେନ୍ସି। ପଞ୍ଜୀକରଣ ପ୍ରଚାର ପ୍ରସାର ନିୟନ୍ତ୍ରଣ ଦାୟିତ୍ୱ ରହିବ ଓଟିଡିସି ପାଖରେ।
ଷ୍ଟେଟ୍ର ବି ଗାଇଡ଼ଲାଇନ୍ ଆମେ ଶୀଘ୍ର ବାହାର କରିବା, ଆଉ ଓଟିଡିସି ୱିଲ୍ ବି ଦ ନୋଡ଼ାଲ ଏଜେନ୍ସି, ଆମେ ସବୁ ଏଣ୍ଟାୟାର ପ୍ରୋସେସ୍କୁ ଡ୍ରାଇଭ୍ କରିବୁ। ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଡ୍ରାଇଭ୍ ହେବ, ରେଜିଷ୍ଟ୍ରେସନ୍ ହେଲା ପରେ ହୋମ୍ ଷ୍ଟେଜ୍ର ପବ୍ଲିସିଟି କରିବା, ରେଗୁଲେଟ୍ କରିବା, ଏଣ୍ଟାୟାର ରେସ୍ପନ୍ସିବିଲିଟି ୱିଲ୍ ଟେକନ୍ ବାଇ ଓଟିଡିସି। ବି ଆମର ଯେଉଁ ଗାଇଡ଼ଲାଇନ୍ସ କରିବାକୁ ହେଉଛି ଲିଷ୍ଟ ରେଷ୍ଟ୍ରିକ୍ଟିଭ୍ ଆଉ ମୋଷ୍ଟ ଫାସିଲିଟେଟରି ଆମେ ଗାଇଡ଼ଲାଇନ୍ କରିବା। 2 ବର୍ଷ ତଳୁ ଓଡ଼ିଶାରେ ହୋମ୍ ଷ୍ଟେ ବ୍ୟବସ୍ଥାର ଶୁଭାରମ୍ଭ ହୋଇଥିଲା, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଏହା ସଫଳ ହୋଇପାରୁନି। କେନ୍ଦ୍ର ସରକାରଙ୍କ ବ୍ରେଡ୍ ଆଣ୍ଡ ବ୍ରେକ୍ଫାଷ୍ଟ ଯୋଜନା ଅଧୀନରେ ଏହା ପରିଚାଳିତ ହେଉଛି। ରାଜ୍ୟ ପାଖରେ ଏହାର ସଠିକ୍ ତଥ୍ୟ ନାହିଁ, ଯେଉଁଥିପାଇଁ ଅନେକ ସମୟରେ ପର୍ଯ୍ୟଟକମାନେ ଠଗାମିର ଶିକାର ହେଉଛନ୍ତି। ନୂଆ ଗାଇଡ଼ଲାଇନ୍ ଆସିଲେ ଉଭୟ ପର୍ଯ୍ୟଟକ ଓ ସେବା ପ୍ରଦାନକାରୀ ଉପକୃତ ହେବେ। ଆକ୍ଚୁଆଲି ଆମେ ଫ୍ୟାମିଲି ରହୁଛୁ, ଫ୍ୟାମିଲି ସହିତ ସେମାନେ ବି ଆସିକି କିଛି ଏନ୍ଜୟ କରୁଛନ୍ତି, ଆମ ଫ୍ୟାମିଲି ବିଷୟରେ ଜାଣିଛନ୍ତି, ଆମ ସହିତ ମିଶିକିନି ରହୁଛନ୍ତି, ତ ସେ ଜାଣିପାରୁଛନ୍ତି। ଆକ୍ଚୁଆଲି ଆମର ଯେହେତୁ ଗୋଟେ ହୋମ୍ ଷ୍ଟେ, ହୋମ୍ଲି ଖାଇବାଟା ମିଳୁଛି, ହୋମ୍ଲି ଆମେ ଯେମିତି ରହୁଛୁ ଘରେ ହିସାବରେ, ସିଏ ବି ସେମିତି ଆମ ସହିତ ଇଏ କରୁଛନ୍ତି। ହୋମ୍ ଷ୍ଟେ କନ୍ସେପ୍ଟଟା ବହୁତ ଭଲ, କାହିଁକିନା ସେଇଟା ଗୋଟେ ଲୋକାଲ ଏକ୍ସପିରିଏନ୍ସଟା ଯେଉଁ ଟୁରିଷ୍ଟମାନେ ଏନ୍ଜୟ କରିପାରିବ, କିନ୍ତୁ ତାହେଲେ କି ବହୁତ ଗୋଟେ ଆୱେର୍ନେସ୍ କ୍ୟାମ୍ପେନ୍ କରିବାକୁ ପଡ଼ିବ। ତାପରେ ଯେଉଁ ଫ୍ୟାମିଲିଜ୍ ଭଲେଣ୍ଟିୟର କରିବ, ସେମାନେ ସେ କ୍ରାଇଟେରିଆ ଫୁଲଫିଲ୍ କରିବାକୁ ପଡ଼ିବ। ଓଡ଼ିଶାର ସେ ପ୍ରଡକ୍ଟ ରହୁଛି ଆମର ଯେଉଁ ରୁରାଲ ଲାଇଫ୍, ଫାର୍ମିଂ, ଯେଉଁ ମାନେ ନନ୍ ଟୁରିଷ୍ଟିକ୍ ଏରିଆସ୍ ଗୁଡ଼ା ଯେଉଁଟା ରହୁଛି, ମୁଁ ଭାବୁଛି ବହୁତ ଗୋଟେ ଏକ୍ସପିରିଏନ୍ସ ଦେଇପାରିବ ଭିଜିଟିଂ ଟୁରିଷ୍ଟମାନଙ୍କ ପାଇଁ। ଉତ୍ତର ପୂର୍ବ ଭାରତରେ ବେଶ୍ ସଫଳ ହୋଇଛି ହୋମ୍ ଷ୍ଟେ ବ୍ୟବସ୍ଥା। ଓଡ଼ିଶାରେ ଏହି ଯୋଜନା କାର୍ଯ୍ୟକାରୀ ହେଲେ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ିବା ସହ ସେମାନେ ଏଠିକାର ଚଳନୀ ଓ ପରମ୍ପରା ସହ ଅବଗତ ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋଇ ଓ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ଇଟିଭି ନ୍ୟୁଜ୍। କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଆସନ୍ତା 10 ତାରିଖରେ ରିପୋର୍ଟ ସହ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋରାପୁଟ ସିଡିଏମ୍ଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ତେବେ ଆଜି ଏହି ମାମଲାରେ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟଙ୍କୁ ହାଜର ହେବାକୁ କମିଶନଙ୍କ ନିର୍ଦ୍ଦେଶ ଥିଲେ ବି ସେ ଆସିନଥିଲେ। ଆଜି କୁନ୍ଦୁଲି ଗଣଦୁଷ୍କର୍ମ ମାମଲାର ମେଡିକାଲ ରିପୋର୍ଟ ଦେବାକୁ କମିଶନ ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଜିଲ୍ଲାପାଳ ଏବଂ ଏସ୍ପି ତାଙ୍କ ରିପୋର୍ଟ କମିଶନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି। କୁନ୍ଦୁଲି ଗଣଦୁଷ୍କର୍ମକୁ ସରକାର ଜାଣିଶୁଣି ଲୁଚାଇବା ପାଇଁ ସମୟ ଗଡ଼ାଉଥିବା ଅଭିଯୋଗ କରିଛନ୍ତି ମାନବାଧିକାର କର୍ମୀ। ରିପୋର୍ଟ ଯେଉଁଥିରେ କି କ'ଣ କ'ଣ ଚିକିତ୍ସା କରାଯାଇଛି, କି କି ମେଡିସିନ୍ ଦିଆଯାଇଛି ଉଲ୍ଲେଖ ଅଛି, ସେ ସମସ୍ତ ରିପୋର୍ଟ ମାନବାଧିକାର କମିଶନ ଆଜି ମାଗିଥିଲେ ଯେ ଆଜି ବାଇ ପର୍ସନ ଅର୍ ବାଇ ସ୍ପେଶାଲ ମେସେଞ୍ଜର ବାଇ ସ୍ପିଡ଼ ପୋଷ୍ଟ ପଠାଇବା ପାଇଁ। କିନ୍ତୁ ମାନବାଧିକାର କମିଶନ 2ଟା ପର୍ଯ୍ୟନ୍ତ ଅପେକ୍ଷା କଲେ, କୌଣସି ରିପୋର୍ଟ ଆସି ପହଞ୍ଚିଲା ନାହିଁ। ତେଣୁ ମାନବାଧିକାର କମିଶନ ତୀବ୍ର ଭାଷାରେ ଭର୍ସନା କରିଛନ୍ତି ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ସୁପରିନଟେଣ୍ଡେଣ୍ଟଙ୍କୁ, ଏବଂ ଆଗାମୀ 10 ତାରିଖ ଦିନ ପୁଣି ଥରେ ସମସ୍ତ ମେଡିକାଲ ରିପୋର୍ଟ ଏବଂ ଟ୍ରିଟମେଣ୍ଟ ରେକର୍ଡ ସବୁ ଧରିକି ନିଜେ ସୁପରିନଟେଣ୍ଡେଣ୍ଟ ହାଜର ହେବା ପାଇଁ, ପର୍ସନାଲି ଆପିଆରାନ୍ସ ହେବା ପାଇଁ 10 ତାରିଖ 11ଟା ବେଳେ ପୁଣି ତାଙ୍କୁ ଆଜି ନୋଟିସ୍ କରାହୋଇଛି। ଏପଟେ କୁନ୍ଦୁଲି ଦୁଷ୍କର୍ମର ପୀଡ଼ିତାଙ୍କୁ କୋରାପୁଟ ହସ୍ପିଟାଲରୁ ନିଆଯାଇ ରଖାଯାଇଛି ସାଲ୍ମି ହଷ୍ଟେଲରେ। ଛାତ୍ରୀଙ୍କର କାଉନ୍ସେଲିଂ ବି କରୁଛନ୍ତି ଦୁଇଜଣିଆ ଟିମ୍। ଦ୍ୱିତୀୟ ଦିନରେ ପରିବାରବର୍ଗଙ୍କୁ ଏହି କମିଟି କାଉନ୍ସେଲିଂ କରିଛନ୍ତି। ପରିବାର ଲୋକ ଏହା ପୋଲିସର ଆଉ ଏକ ଚାଲ ବୋଲି ସଫେଇ ଦେଇଛନ୍ତି। ପୋଲିସ ଅପରାଧୀଙ୍କୁ କାହିଁକି ଗିରଫ କରୁନି ବୋଲି କହିଛନ୍ତି ପୀଡ଼ିତାର ସମ୍ପର୍କୀୟ। ତେବେ କାଉନ୍ସେଲିଂ ପରେ ଛାତ୍ରୀ ତା'ର ପରିବାରବର୍ଗ ନିକଟରେ ରହିବା ଉଚିତ ବୋଲି କହିଛନ୍ତି ପ୍ରଫେସର ନମିତା ମହାନ୍ତି। ଏପଟେ ପୀଡ଼ିତାକୁ ନ୍ୟାୟ ପ୍ରଦାନ ଦାବିରେ କୋରାପୁଟ ଜିଲ୍ଲାପାଳଙ୍କ ଅଫିସ୍ ସମ୍ମୁଖରେ ଧାରଣା ଦେଇଛି ଲୋକଶକ୍ତି ଅଭିଯାନ। ବ୍ରହ୍ମଗିରିରୁ ଆରମ୍ଭ ହେବ ବିଜେପିର ମିଶନ 120। 2018 ଫେବୃଆରୀ 14ରେ ଦିବଂଗତ ନେତା ଲୁଲୁ ମହାପାତ୍ରଙ୍କ ଜୟନ୍ତୀକୁ ଧୁମ୍ଧାମ୍ରେ ପାଳିବ ବିଜେପି। ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୈତୃକ ଗ୍ରାମ ଗଡ଼ରୁଡ଼ଙ୍ଗରେ ପାଳିତ ଶ୍ରାଦ୍ଧ ବାର୍ଷିକୀରେ ଯୋଗଦେଇ ଧର୍ମେନ୍ଦ୍ର ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ଲୁଲୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ବ୍ରହ୍ମଗିରିରେ ଆରମ୍ଭ ହେବାକୁ ଥିବା ରାଜପଥକୁ ବକ୍ସି ଜଗବନ୍ଧୁଙ୍କ ନାମରେ ନାମିତ କରାଯିବ ବୋଲି ଏହି ଅବସରରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଆଉ ଆଜି ଆମେ ଖାଲି ପରମ୍ପରା ଉପରେ ଧ୍ୟାନ ଦେଇଛୁ। ଆଜି ଆମେ ପାରମ୍ପରିକ ହିସାବରେ ଆମର କେନ୍ଦ୍ରମନ୍ତ୍ରୀଙ୍କୁ ଇନ୍ଭାଇଟ୍ କରିଥିଲୁ ଆଜ୍ ଅ ଗେଷ୍ଟ। ସେ ଆସିଥିଲେ, ବାବାଙ୍କର ଶୋକସଭା ତ ନଥିଲା କିନ୍ତୁ ସ୍ମୃତି କମିଟି ଯାହା ଆୟୋଜନ କରିଥିଲା ସେ କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ କରିବାକୁ ଚାହୁଁବୁ। ଆଉ ଆଜି ଅନେକ କାର୍ଯ୍ୟକ୍ରମ ଅଛି, ଭୁବନେଶ୍ୱରରେ ବି ଅନେକ କାର୍ଯ୍ୟକ୍ରମ ଅଛି। ବକ୍ସି ପରିବାରର ସେ ଦାୟଦ ବକ୍ସି ଜଗବନ୍ଧୁ ହୁଅନ୍ତୁ କିମ୍ବା ଲୁଲୁ ମହାପାତ୍ର ହୁଅନ୍ତୁ, ଏମାନଙ୍କର ଯେଉଁ ଆଦର୍ଶ ଥିଲା, ସାମାନ୍ୟ ଲୋକଙ୍କର ହକର ଲଢ଼େଇ ପାଇଁ ଯେଉଁ ପ୍ରତିବଦ୍ଧତା ଥିଲା, ଆଜି ଆମେ ସମସ୍ତେ ମିଶିକି ତାଙ୍କ ପ୍ରଥମ ଶ୍ରଦ୍ଧାବାର୍ଷିକରେ ଆମେ ମନେ ପକେଇଲୁ, ସଂକଳ୍ପ ନେଲୁ
ଯେ ଇଏ ପରମ୍ପରାକୁ ବଜାୟ ରଖାଯିବ। ଏବେ ରାଜ୍ୟର ଆଉ କିଛି ଖବର ଦେଖି ନେବା ସଂକ୍ଷେପରେ। ବରଗଡ଼ ଜିଲ୍ଲାରେ ଚାଷୀ ଆତ୍ମହତ୍ୟା ସଂଖ୍ୟା ବଢ଼ି ଚାଲିଥିଲେ ବି ସରକାରଙ୍କ ନିଦ ଭାଙ୍ଗୁନି ବୋଲି କଂଗ୍ରେସର ଅଭିଯୋଗ। ଚାଷୀ ଆତ୍ମହତ୍ୟାକୁ ସରକାର ସ୍ୱୀକାର କରିବା, ମୃତକଙ୍କ ସମ୍ପର୍କୀୟକୁ 20 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ, କୃଷି ଋଣ ଛାଡ଼, ଭାଗଚାଷୀ ଓ କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନ୍ପୁଟ୍ ସବ୍ସିଡି, ଲିଫ୍ଟ ପଏଣ୍ଟକୁ ମାଗଣା ବିଜୁଳି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3,000 ଟଙ୍କା ଆଦି ଦାବି କରି ଧାରଣା ଜାରି ରଖିଛି କଂଗ୍ରେସ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅବ୍ୟବସ୍ଥାକୁ ବିରୋଧ। ବ୍ରହ୍ମପୁରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଥିଲେ ଦିଗପହଣ୍ଡିର ଜନସାଧାରଣ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଲାଗି ରହିଥିବା ସମସ୍ୟାର ସମାଧାନ କରାନଯାଏ ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ଦିଗପହଣ୍ଡି ବନ୍ଦ ଡାକରା ଦେବେ ବୋଲି ଚେତାବନୀ ଦେଇଛନ୍ତି। ନୟାଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଉଦ୍ଘାଟିତ ହୋଇଯାଇଛି ଦୁଇଦିନିଆ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ। ଉତ୍ସବରେ ଜିଲ୍ଲାର 8ଟି ବ୍ଲକରୁ 100 ଜଣ ଯୁବ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ବ୍ରହ୍ମପୁରରେ ମିଶନ ଇନ୍ଦ୍ରଧନୁଷର ଦ୍ୱିତୀୟ ପର୍ଯ୍ୟାୟକୁ ସଫଳ କରିବାକୁ ବ୍ରହ୍ମପୁର ମହାନଗର ନିଗମର କାର୍ଯ୍ୟାଳୟରେ ବୈଠକ ଅନୁଷ୍ଠିତ। ଏହି ଅବସରରେ ଜନ୍ମରୁ 2 ବର୍ଷ ଯାଏଁ ଏବଂ ପ୍ରତ୍ୟେକ ଗର୍ଭବତୀଙ୍କ ଟିକାକରଣ କରାଯାଇଛି ବୋଲି ଜିଲ୍ଲା ଚିକିତ୍ସା ଅଧିକାରୀ ସୂଚନା ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ କିଭଳି ଭାବେ ଅଧିକରୁ ଅଧିକ ଶିଶୁ, ଗର୍ଭବତୀ ଓ ପ୍ରସୂତିଙ୍କୁ ସାମିଲ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।